ହାତ ଅଳସ ନିଶବଙ୍କା ତ ଶୁଣିଥିବେ, ବଟ୍ ମୋର ଏଇ ଅଳସ ଗୁଣ ଯୋଗୁଁ ଗାଁର ଲାଷ୍ଟ ଭିଡ଼ିଓ ଟାଣିବା ପାଇଁ ମୋତେ 2 ଦିନ ଟାଇମ୍ ଲାଗିଗଲା। ତ ଆଜି ହେଉଛି ମୋର ଗାଁର ଥାର୍ଡ ଦିନ ବା ଲାଷ୍ଟ ଦିନ କହିଲେ ଚଳେ। ତ ସକାଳୁ ସକାଳୁ ମୁଁ ଆଜି ଫ୍ରେଶ୍ ହେଇଥିଲି କାହିଁକିନା ଗାଁ ସାରା ମନ୍ଦିର ମତେ ଆଜି ବୁଲିବାର ଅଛି। ଗାଁ ସାରା ମନ୍ଦିର ଆଜି ଏଥିପାଇଁ ବୁଲିବି କାହିଁକିନା ଆଜି ଆମର ଘର ଅନୁକୂଳ ହବାର ଅଛି। ଯୋଉ ଘରେ ବାବା ଅଧା ଛାଡ଼ିକି ଯାଇଥିଲେ ଆମ ସକ୍ଷମରେ ଯେତିକି ହବ ଆଗକୁ କରିବାର ଅଛି। ତ ଏଥିପାଇଁ ଆମ ଗାଁର ଯେ ଇଷ୍ଟ ଦେବୀ ତାଙ୍କଠାରୁ ଆଜ୍ଞାମାଳ ଆଣିବାର ଅଛି। ତ ସେଥିପାଇଁ ବୋଉ ଏଠି ଭୋଗ ରେଡି କରିସାରିଲାଣି କାହିଁକିନା ସବୁ ଭଗବାନଙ୍କ ପାଖରେ ଭୋଗ ଓ ଦୀପ ଦେବାର ଅଛି। ବାକି ଟିକେ ସିନ୍ଦୁର ଥିଲା କିଣିବା ପାଇଁ, ସେଇଟା କିଣିକି ଆମେ ମାଝି ଚାଲିଲୁ ଗାଁ ଭିତରକୁ। ଆଉ ଏଇ ଘରଟା ହଉଛି ମୋ ପିଲାବେଳ ଟ୍ୟୁସନ, ଯୋଉଟାକୁ ଦେଖିକି ମତେ ଭାରି ଖୁସି ଲାଗୁଥିଲା। ଆଉ ସେଇ ଟ୍ୟୁସନ ପାଖରେ ମା ବାୟାଣୀଙ୍କ ମନ୍ଦିର। ମୁଁ ଗାଁରେ ଥିଲାବେଳେ ବହୁତ ଥର ମାଙ୍କ ପାଖକୁ ଭୋଗ ନେଇକି ଆସିଛି, ବଟ୍ ମାଙ୍କୁ ଏମିତି ମୁଁ କେବେ ବି ଦେଖିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ମାଙ୍କୁ ଏତେ କ୍ଲିୟରରେ ଦେଖୁଛି। ବାୟାଣୀ ମାଙ୍କ ପାଖରେ କାମ ଛିଣ୍ଡିକି ପଳେଇଥିଲି ମଙ୍ଗଳା ମାଙ୍କ ପାଖକୁ। ସବୁ ଜାଗାରେ ବୋଉ ଭୋଗ ଆଉ ଦୀପ ସଜାଡ଼ିକି ରଖିଦେଉଛି କାହିଁକିନା ଭାଇନା ଆସିଲା ପରେ ଖାଲି ପୂଜା କରିବେ। ଆଉ ଏଇ ହଉଛନ୍ତି ଆମ ଇଶାଣ। ଇଶାଣ ପାଖରେ ସାଇବାବାଙ୍କ ଫଟୋ ଦେଖି ମତେ ତ ବହୁତ ଖୁସି ଲାଗିଲା। ସବୁଠି କାମ ଛିଣ୍ଡେଇକି ଆମେ ଆସିଥିଲେ ଆମ ଗାଁରେ ଇଷ୍ଟ ଦେବୀ ନାରାୟଣଙ୍କ ପାଖକୁ। ମାଙ୍କ ପାଖରେ ବସି ବୋଉ ଭୋଗ ସଜାଇଲା ବେଳେ ମୁଁ ଆସିକି ଏତେ ବାଟରେ ବସିଛି। କେଜାଣି କାହିଁକି ମତେ ମାଙ୍କୁ ବହୁତ ଡର ଲାଗେ। ତ ବୋଉ କଣ କଣ କରୁଛି ମୁଁ ଏଇ ଦୂରରୁ ରହିକି ହିଁ ସବୁ ଦେଖୁଥାଏ। ବୋଉର ସବୁ କାମ ସରିଲା ପରେ ଆଜ୍ଞାମାଳ ପାଇଁ ବୋଉ ଭାଇନାଙ୍କୁ ଅପେକ୍ଷା କରିଥିଲା। ଆଉ ସେତିକି ବେଳେ ଆସିକି ଆମ ବଡ ବଡକୁ ପହଞ୍ଚିଗଲା। ତା 2 ମିନିଟ୍ ପରେ ଦେଖିଲା ବେଳକୁ ଇଏ 2 ଜଣରୁ 4 ଜଣ ହେଇଗଲେଣି। ଦେନ୍ ବୋଉ ଆଜ୍ଞାମାଳ ନେଇକି ଘର ଠିକି ପଳେଇଥିଲା କାହିଁକି ନା ଆଜ୍ଞାମାଳ ଗଲା ପରେ ହିଁ ଅନୁକୂଳ ଷ୍ଟାର୍ଟ ହବ। ଆଉ ସେପଟେ ଅନୁକୂଳ ହବା ବି ଷ୍ଟାର୍ଟ ହେଇଗଲାଣି। ଆଉ ଅନୁକୂଳ ସମୟରେ ବୋଉ, ନାନୀ, ଭାଇ ସେଠି ସମସ୍ତେ ଆଭେଲେବୁଲ ଥିଲେ। ମୁଁ ହିଁ ଗାଁ ଭିତରେ ଥିଲି କାହିଁକି ନା ମତେ ଏଠି ସବୁତକ ଭୋଗ କଲେକ୍ସନ କରିକି ନେଇକି ଯିବାର ଅଛି। ପ୍ରଥମେ ବାୟାଣୀଙ୍କ ପାଖରୁ, ତାପରେ ତାରାଙ୍କ ପାଖରୁ, ମଙ୍ଗଳାଙ୍କ ପାଖରୁ ସବୁତକ ଭୋଗ ନେଇକି ଆସି ମୁଁ ପହଞ୍ଚିଗଲି ଘରେ। ଦେନ୍ ଆମେ 3 ଭଉଣୀ ବାହାରି ପଡିଥିଲୁ ପୁରୀ, କିନ୍ତୁ ବୋଉର କିଛି କାମ ଯୋଗୁଁ ବୋଉ କହିଲା ସେ କାଲି ଯିବ। ଆଉ ସେଥିପାଇଁ ଟିକେ ପୁଅକୁ ଦେଖ, ତା କାନ୍ଦ ହିଁ ସରୁନି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଗାଁରେ ଲାଷ୍ଟ ଦିନ ମୋର କିଛି ଏମିତି ଥିଲା। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।